ତେବେ ଆଜି ଅର୍ଥାତ୍ 29 ଜୁଲାଇ ମଙ୍ଗଳବାର ଆଜିକାର ପାଣିପାଗ ଅପଡେଟ୍ ଆସିଯାଇଛି। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହିତ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ସକାଳୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମୁଦାୟ 20ଟି ଜିଲ୍ଲାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 20ଟି ଜିଲ୍ଲାରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବ, ତା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିବ। ତେବେ ଏହି 20ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 10ଟି ଜିଲ୍ଲାରେ ପାଗ ଆଜି ମୁଖ୍ୟତଃ ଶୁଖିଲା ରହିବ ବୋଲି ଉକ୍ତ 10ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅନ୍ୟପଟେ ପାଣିପାଗ ବିଭାଗ ଆଜି ନୂଆ ଅପଡେଟ୍ କହିଛି ଯେ ରାଜ୍ୟରେ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ କେବେଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ତେବେ ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ତା ସହିତ ଆଜି କେଉଁ କେଉଁ ସବୁ 20ଟି ଜିଲ୍ଲାକୁ ବର୍ଷା ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଏହିପରି ଭାବରେ ହାଇପ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ଦେଇଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ପ୍ରତିଦିନ ଏହିପରି ପାଣିପାଗ ସମ୍ବନ୍ଧୀୟ ଭିଡ଼ିଓ ସବୁ ନେଇକି ଆସିପାରିବୁ। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତର ରୂପ ନେଇଛି। କିନ୍ତୁ ଏହି ଅବପାତ କ୍ରମଶଃ ଦୁର୍ବଳ ହୋଇ ଏବେ ପୁଣି ଥରେ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ଖାସ୍ କରିକି ଉତ୍ତର ଓଡ଼ିଶାର 20ଟି ଜିଲ୍ଲାରେ ବର୍ଷା ବିଜୁଳି ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏଥିପାଇଁ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳ ଯଥା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ପାଣିପାଗ ବିଭାଗ କହିଛି ଯେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହିପରି ବର୍ଷା ଜାରି ରହିବ ଏବଂ 31 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ନୂଆ ଅପଡେଟ୍ରେ କହିଛି। ତେବେ ବର୍ତ୍ତମାନ ଜାଣିବା ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ସବୁ କେଉଁ ରଙ୍ଗର ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରଥମେ ଜାଣିବା କେଉଁ କେଉଁ ଜିଲ୍ଲାରେ ଆଜି ବର୍ଷାର ମୁଖ୍ୟତଃ ସମ୍ଭାବନା ନାହିଁ, ଅର୍ଥାତ୍ ଉକ୍ତ ଜିଲ୍ଲାଗୁଡ଼ିକୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ ଉକ୍ତ 10ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ। ଆଉ ଏହାପରେ ଯେଉଁ 20ଟି ଜିଲ୍ଲାକୁ ବର୍ଷା ବିଜୁଳି ଘଡ଼ଘଡ଼ି ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ୱାର୍ଣ୍ଣିଂ ଜାରି କରାଯାଇଛି, ସେହି 20ଟି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି।